ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ପ୍ରତ୍ୟାହୃତ ହେଲା ବ୍ୟାଙ୍କ ଧର୍ମଘଟ। ମାର୍ଚ୍ଚ 24 ଓ 25ରେ ହେବାକୁ ଥିବା ଦୁଇଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ union ଏବଂ କେନ୍ଦ୍ରୀୟ ଶ୍ରମ କମିଶନଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଧର୍ମଘଟ ଯୋଗୁଁ ମାର୍ଚ୍ଚ 22ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ସମଗ୍ର ଦେଶରେ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ଏହି ବ୍ୟାଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଯାଇଛି। ନମ୍ବର 2, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ଓଡ଼ିଶାର ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ଜଷ୍ଟିସ୍ ଟଣ୍ଡନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ନେଇ ନୂଆ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ଟ୍ୱିଟ୍ କରି ଅବଗତ କରାଇଛନ୍ତି। ନମ୍ବର 3, ଆୟୁଷ୍ମାନ ଭାରତ ଯୋଜନା ସହ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ 7ଟି ବିଭାଗରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ସନ୍ଧ୍ୟାରେ ଏନେଇ ଗୃହରେ ସୂଚନା ଦେଇଛନ୍ତି। 7ଟି ବିଭାଗ ମଧ୍ୟରେ ରହିଛି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳସମ୍ପଦ, ପଞ୍ଚାୟତିରାଜ ଓ ପାନୀୟ ଜଳ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। 70 ବର୍ଷ ବୟସରୁ ଅଧିକ ଲୋକଙ୍କ ଲାଗି ଆୟୁଷ୍ମାନ ବାୟୁ ବନ୍ଧନକୁ ମଧ୍ୟ ମଞ୍ଜୁରୀ ମିଳିଛି ବୋଲି ଶ୍ରୀ ମାଝୀ କହିଛନ୍ତି। ଏଥିରେ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବେ କାମ କରିବ। ନମ୍ବର 4, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାରେ ଖୋଲିବ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାରେ ଖୋଲିବ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଚଳିତ ବର୍ଷ ବଜେଟ୍ରେ ଦକ୍ଷତା ବିକାଶ କ୍ଷେତ୍ରରେ 5ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସର ପ୍ରାବଧାନ ରଖାଯାଇଛି। ସେଥିରୁ ଗୋଟିଏ ଓଡ଼ିଶାରେ ଖୋଲାଯିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ଓଡ଼ିଶାର ଆଇଟିଆଇଗୁଡ଼ିକୁ ଅଧିକ ସୁଦୃଢ଼ କରିବା, ଆହୁରି ଅଧିକ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ, ଦକ୍ଷତା ବିକାଶ ଶିକ୍ଷାର୍ଥୀଙ୍କ ପାଇଁ ମଲ୍ଟି ଲାଙ୍ଗୁଏଜ୍ ଟ୍ରେନିଂ ସେଣ୍ଟର, ଜନଜାତି ବହୁଳ ଅଞ୍ଚଳରେ ଯୁବଗୋଷ୍ଠୀଙ୍କ ଦକ୍ଷତା ବିକାଶ ପାଇଁ ପିଏମ୍ ଜନମନ ଯୋଜନାରେ ଆଇଟିଆଇକୁ ଅନ୍ତର୍ଭୁକ୍ତ କରିବା ଉପରେ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଏସବୁ ପ୍ରସ୍ତାବ ଉପରେ ସକାରାତ୍ମକ ମତାମତ ଦେଇ ଖୁବ୍ ଶୀଘ୍ର ଏସବୁ ପ୍ରସ୍ତାବଗୁଡ଼ିକ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ପାଣିପାଗ ସୂଚନା, ତାତିରୁ ମିଳିବ ଆଶ୍ୱସ୍ତି, କାଳବୈଶାଖୀ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 2 ଦିନ କାଳବୈଶାଖୀ ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାକୁ ସତର୍କ କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଶୁକ୍ରବାରଠାରୁ ରାଜ୍ୟରେ ତାପମାତ୍ରା ମଧ୍ୟ କମିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶନିବାର ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଏପ୍ରିଲ 1ରୁ ବନ୍ଦ ପଡ଼ିଥିବା ମୋବାଇଲ ନମ୍ବରରେ କାମ କରିବନି ୟୁପିଆଇ। ବ୍ୟାଙ୍କରେ ଲିଙ୍କ ଥିବା ଆପଣଙ୍କ ମୋବାଇଲ ନମ୍ବର ଦୀର୍ଘଦିନ ହେଲା ବନ୍ଦ ପଡ଼ିଛି କି? ତେବେ ତୁରନ୍ତ ରିଚାର୍ଜ କରି ଆକ୍ଟିଭ୍ କରିନିଅନ୍ତୁ, ନହେଲେ ଆପଣ ଏହି ନମ୍ବରରୁ ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏପ୍ରିଲ 1 ତାରିଖଠାରୁ ପେମେଣ୍ଟ ସର୍ଭିସ ସହିତ ଜଡ଼ିତ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମରେ ଯଦି ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଅଛି ଆଉ ଏହା ଦୀର୍ଘ ଦିନ ହେଲା ବନ୍ଦ ହୋଇପଡ଼ିଛି, ତେବେ ଏହି ନମ୍ବରରୁ ୟୁପିଆଇ ସେବା ହଟେଇ ଦିଆଯିବ। ସେହିପରି ଦୀର୍ଘ ଦିନ ବନ୍ଦ ପଡ଼ିବା ପରେ ପୁଣି ଆକ୍ଟିଭ୍ କରାଯାଇଥିବା ନମ୍ବରରୁ ମଧ୍ୟ ସେବା କାଢ଼ି ନିଆଯିବ। ନମ୍ବର 7, 9ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ କୁଳପତି, କହିଲେ ମନ୍ତ୍ରୀ। ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 8ଟି ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି କାର୍ଯ୍ୟରତ ଅଛନ୍ତି। ଅବଶିଷ୍ଟ 9ଟି ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ନାହାନ୍ତି। 8ଟି ବିଶ୍ୱବିଦ୍ୟାଳୟ ଯଥା ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ କୁଳପତିମାନେ ନିୟମିତ ଭାବେ ନିଯୁକ୍ତି ପାଇ କାର୍ଯ୍ୟରତ ଅଛନ୍ତି। 2ଟି ବିଶ୍ୱବିଦ୍ୟାଳୟ ଯଥା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଓ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଅତିରିକ୍ତ ଭାବେ ଦାୟିତ୍ୱରେ ଅଛନ୍ତି। ନମ୍ବର 8, ଖୁବ୍ ଶୀଘ୍ର ନିଜର ଇଣ୍ଟରନେଟ୍ ବ୍ରାଉଜର ଖୋଲିବ ଭାରତ। ଖୁବ୍ ଶୀଘ୍ର ନିଜର ବ୍ରାଉଜର ଲଞ୍ଚ କରିବ ଭାରତ। ଭାରତ ସ୍ୱଦେଶୀ ଭାବରେ ବ୍ରାଉଜର ବିକଶିତ କରିବା ନେଇ ଯୋଜନା କରୁଛି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଏପରି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, 282 ବିଲିୟନ ଡଲାର ରାଜସ୍ୱ ସୃଷ୍ଟି କରୁଥିବା IT କ୍ଷେତ୍ରର ଧ୍ୟାନ ଏପର୍ଯ୍ୟନ୍ତ କେବଳ ସେବା ଉପରେ ରହିଥିଲା। ହେଲେ ଏବେ ଭାରତ ସରକାର ସଫ୍ଟୱେୟାର ଉତ୍ପାଦ ବିକାଶ ପାଇଁ ଷ୍ଟାର୍ଟଅପ୍ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଭାରତକୁ ଏକ ଉତ୍ପାଦ ରାଷ୍ଟ୍ରରେ ବିକଶିତ କରିବ, ଯେଉଁଠି ସରକାର ସ୍ୱଦେଶୀ ବ୍ରାଉଜର ବିକାଶ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ପ୍ରତି ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍, ଛାତ୍ର, ଗବେଷକମାନେ ମଧ୍ୟ ଉତ୍ସାହର ସହିତ ଏଥିରେ ସାମିଲ ହେଉଛନ୍ତି। ନମ୍ବର 9, ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1353ଟି ଶିକ୍ଷକ ପଦବୀ। ରାଜ୍ୟରେ ସରକାରୀ ପରିଚାଳିତ ବିଶ୍ୱବିଦ୍ୟାଳୟରେ 1000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ କାଲି ଗୃହରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସରକାରୀ ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ 1353ଟି ଶିକ୍ଷକ ଏବଂ 2081ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, 17ଟି ସରକାରୀ ପରିଚାଳିତ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ମୋଟ 2027ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି, ଯେଉଁଥିରୁ କେବଳ 674ଟି ପଦବୀ ପୂରଣ ହୋଇଥିବା ବେଳେ ବାକି 1353ଟି ପଦବୀ ଖାଲି ପଡ଼ିଛି। ନମ୍ବର 10, ଦେଶର ସବୁ ରାଜ୍ୟର ରାଜଧାନୀରେ ହେବ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, କହିଲେ ଚନ୍ଦ୍ରବାବୁ ନାଇଡୁ। ଭାରତରେ ସବୁ ରାଜ୍ୟଙ୍କ ରାଜଧାନୀରେ ତିଆରି ହେବ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ତେବେ ସାରା ଦେଶରେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ନିର୍ମାଣ କେବେଠୁ ଆରମ୍ଭ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଥିବା ସେ କହିଛନ୍ତି। ଏହା ଉପରେ ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ ବୋଲି କହିଛନ୍ତି। ନମ୍ବର 11, ବଜାରରେ ଜୋଶ, 4 ବର୍ଷରେ ସବୁଠୁ ବଡ଼ ସାପ୍ତାହିକ ବୃଦ୍ଧି। ଭାରତୀୟ ସେୟାର ବଜାରରେ ନୂଆ ଡେଣା ଲାଗିଛି। ଆଜିକୁ ମିଶାଇ ଲଗାତାର ପଞ୍ଚମ ଦିନରେ ବଡ଼ ବୃଦ୍ଧି ସହ ବଜାର ବନ୍ଦ ହୋଇଛି। ସପ୍ତାହର ଶେଷ କାରବାର ଦିନରେ ସେନ୍ସେକ୍ସ 557 ଅଙ୍କ ଉପରକୁ ଉଠି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 23,350 ସ୍ତରରେ ପହଞ୍ଚିଛି। ଚଳିତ ସପ୍ତାହରେ ଏହି ଦୁଇ ସୂଚକାଙ୍କ ପ୍ରାୟ 4.3% ବଢ଼ିଛି, ଯାହା ଦୁଇ ପ୍ରମୁଖ ସୂଚକାଙ୍କର ଗତ 4 ବର୍ଷରେ ସବୁଠୁ ଭଲ ସାପ୍ତାହିକ ପ୍ରଦର୍ଶନ ଅଟେ। ନମ୍ବର 12, ଲଣ୍ଡା ପାହାଡ଼ରେ ଗଛ ଲଗେଇବ ବନ ବିଭାଗ। ଓଡ଼ିଶାରେ 33% ଜଙ୍ଗଲ ଜମି ରହିଛି। ରାଜ୍ୟରେ ଜଙ୍ଗଲ ବୃଦ୍ଧି କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଲଣ୍ଡା ପାହାଡ଼ରେ ଗଛ ଲଗାଇବାକୁ ବନ ବିଭାଗର ଯୋଜନା ରହିଛି। ବର୍ଷକରେ ଏକ ପେଡ଼ ମା କେ ନାମରେ 5.6 କୋଟି ଚାରା ଲଗାଯାଇଛି। 2021ରୁ 2023 ଭିତରେ ରାଜ୍ୟରେ 558 ହେକ୍ଟର ଜଙ୍ଗଲ ବଢ଼ିଛି। 400 କିଲୋମିଟର ଥିବା ସୁଦୀର୍ଘ ବେଳାଭୂମି ଲମ୍ବି ଏବେ 576 କିଲୋମିଟରରେ ପହଞ୍ଚିଛି। ଗତ ଗୋଟେ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଆହ୍ୱାନରେ ଓଡ଼ିଶାରେ 5.6 କୋଟି ଚାରା ଲାଗିଲାଣି। ଉଜୁଡ଼ି ଯାଇଥିବା ଜଙ୍ଗଲ ପୁନରୁଦ୍ଧାର ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଥିବା ବେଳେ ଚଳିତ ବର୍ଷ 2.33 କୋଟି ଚାରା ବଣ୍ଟାଯାଇଛି। ନମ୍ବର 13, କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଅଘଟଣ, 9 ଜଣ ଶ୍ରମିକ ଆହତ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ କାରଖାନାରେ ଅଘଟଣ। କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ରେ ବିସ୍ଫୋରଣ ଘଟିଛି। ଏଥିରେ 9 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ମୁତାବକ, ଶୁକ୍ରବାର ମଧ୍ୟାହ୍ନ ସମୟରେ ଶ୍ରମିକମାନେ ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ରେ କାମ କରୁଥିଲେ। ସେତେବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 9 ଜଣ ଶ୍ରମିକ ପୋଡ଼ି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ନମ୍ବର 14, 2024ରେ 9000 ପ୍ରବାସୀଙ୍କ ମୃତ୍ୟୁ ହୋଇଛି, ଏସିଆରେ ସର୍ବାଧିକ, କହିଲା ଜାତିସଂଘ ରିପୋର୍ଟ। 2024ରେ ବିଭିନ୍ନ ଦେଶରେ ସୀମା ପାର କରିବାକୁ ଚେଷ୍ଟା କରୁଥିବା ପ୍ରାୟ 9000 ଲୋକଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ଜାତିସଂଘର ପ୍ରବାସୀ ଉପରେ ନଜର ରଖୁଥିବା ସଂସ୍ଥା ଏହି ସୂଚନା ଦେଇଛି। ସୁରକ୍ଷା ଏବଂ ଏକ ଭଲ ଜୀବନ ସନ୍ଧାନରେ ହଜାର ହଜାର ଲୋକେ ଜୀବନକୁ ବିପଦରେ ପକାଇ କିଭଳି ବିପଜ୍ଜନକ ଯାତ୍ରା ବାଛୁଛନ୍ତି, ଏହି ମୃତ୍ୟୁ ସଂଖ୍ୟା ତାହା ଦର୍ଶାଉଛି ବୋଲି ଜାତିସଂଘ କହିଛି। ଆନ୍ତର୍ଜାତୀୟ ପ୍ରବାସ ସଂଗଠନ ଅନୁଯାୟୀ ସରକାରୀ ଭାବେ ମୃତକଙ୍କ ସଂଖ୍ୟା 8938 ହୋଇଥିବା ବେଳେ ଅନେକ ମୃତ୍ୟୁ ରିପୋର୍ଟ କରାଯାଇନଥିବାରୁ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ନମ୍ବର 15, ବାର ଡ୍ୟାନ୍ସ କଟକଣା ମାମଲା, ଅଦାଲତରେ ଜବାବ ରଖିଲେନି ସରକାର। ଓଡ଼ିଶା ଅବକାରୀ ଆଇନ 2024 ଆଧାରରେ ଭୁବନେଶ୍ୱର ବିଭିନ୍ନ ଠିପିକଲା ବାର ଡ୍ୟାନ୍ସରେ ଲଗାଯାଇଥିବା କଟକଣାକୁ ବିରୋଧ କରି ରୁଜୁ ମାମଲାରେ ରାଜ୍ୟ ସରକାର ଜବାବ ଦାଖଲ କଲେ ନାହିଁ। ଗୁରୁବାର ସନ୍ଧ୍ୟା ସୁଦ୍ଧା ଜବାବ ଦାଖଲ ହୋଇଯିବ ବୋଲି ଅଦାଲତକୁ ଅବଗତ କରାଯାଇଥିଲା। କିନ୍ତୁ ଏହି ଜବାବ ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ହାଇକୋର୍ଟ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ କ୍ଷୁବ୍ଧ ହେବା ସହ ରାଜ୍ୟ ସରକାର ଜବାବ ଦିଅନ୍ତୁ ବା ନ ଦିଅନ୍ତୁ, ଆସନ୍ତା 24 ତାରିଖରେ ଚୂଡ଼ାନ୍ତ ଶୁଣାଣି ହେବ ବୋଲି ଆଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 16, ରାମନବମୀ ଏବଂ ଇଦ୍ ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ, କହିଲେ ଡିସିପି। ଆଗକୁ ଆସୁଛି ଇଦ୍, ରାମନବମୀ, ହନୁମାନ ଜୟନ୍ତୀ। ତେଣୁ ଶାନ୍ତି ଶୃଙ୍ଖଳା ସହ ସବୁ ପର୍ବ ପାଳନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଦାଗୀ କ୍ରିମିନାଲଙ୍କୁ ତଡ଼ିପାର କରାଯିବ। ଶୁକ୍ରବାର ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଡିସିପି ଅଫିସରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ନମ୍ବର 17, ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା, ବଦଳିଲେ ବିଡ଼ାନାସୀ ଥାନା ଆଇଆଇସି ଯୁବରାଜ ସ୍ୱାଇଁ। ବଦଳିଲେ ବିଡ଼ାନାସୀ ଥାନା ଆଇଆଇସି ଯୁବରାଜ ସ୍ୱାଇଁ। ଥାନାକୁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବଦଳି କରାଯାଇଛି। ମହିଳା ଜଣଙ୍କ ଡିଜିପିଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଫଳରେ ବିଡ଼ାନାସୀ ଥାନା ଆଇଆଇସିଙ୍କ ବଦଳି ହୋଇଛି। ତେବେ ଜନତାଙ୍କୁ କିଭଳି ଭାବରେ ଭଲ ବ୍ୟବହାର କରାଯିବ, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହାରି ମଧ୍ୟରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିବା ପରେ ଡିଜିପି ଏପରି ଆକ୍ସନ ନେଇଛନ୍ତି। ନମ୍ବର 18, ପୂର୍ବତଟ ରେଳପଥ ପକ୍ଷରୁ 250 ନ୍ୟୁ ଟନ୍ ପଣ୍ୟ ପରିବହନ ରେକର୍ଡ। ପୂର୍ବତଟ ରେଳପଥ ପୁଣିଥରେ ପଣ୍ୟ ପରିବହନ କ୍ଷେତ୍ରରେ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। 2024-25 ଆର୍ଥିକ ବର୍ଷ ଶେଷ ହେବାର 11 ଦିନ ପୂର୍ବରୁ 250 ନ୍ୟୁ ଟନ୍ ମୂଳ ପଣ୍ୟ ପରିବହନ ହାସଲ କରିବାରେ ଭାରତର ପ୍ରଥମ ରେଳ ଜୋନ୍ ହୋଇଛି। ପୂର୍ବତଟ ରେଳପଥର ପଣ୍ୟ ପରିବହନ ରେକର୍ଡ ଭାରତୀୟ ରେଳବାଇର ସମସ୍ତ ପୂର୍ବ ମାନଦଣ୍ଡକୁ ଅତିକ୍ରମ କରିଛି, ଯାହା ଦେଶର ସର୍ବୋଚ୍ଚ ପଣ୍ୟ ପରିବହନ କ୍ଷେତ୍ର ଭାବରେ ଏହାର ସ୍ଥିତିକୁ ସୁଦୃଢ଼ କରିଛି। ଏହି ସଫଳତା ଲଗାତାର ଭାବେ ଦ୍ୱିତୀୟ ବର୍ଷ ପାଇଁ 250 ନ୍ୟୁ ଟନ୍ ସୀମା ଅତିକ୍ରମ କରିଛି। ନମ୍ବର 19, ପାରାଦୀପ ବନ୍ଦରରେ ଗିରଫ ହେଲେ ଦୁଇ ଜାହାଜ। ଗିରଫ ହେଲେ ଦୁଇ ଜାହାଜ। ତୁରନ୍ତ ଗିରଫ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଦୁଇ ଜାହାଜକୁ ଗିରଫ କରିଛି ପାରାଦୀପ ମେରାଇନ୍ ପୋଲିସ। ଉକ୍ତ ଦୁଇ ଜାହାଜ ଏବେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ବେଳେ ଏକ ସାମୁଦ୍ରିକ ଚୁକ୍ତି ଖିଲାପ ବିବାଦ ସମ୍ପର୍କିତ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଏହି ଦୁଇ ଜାହାଜ ସପୋର୍ଟିଂ ଜାହାଜ ଭାବେ କାର୍ଯ୍ୟ କରନ୍ତି। ଦୂର ସମୁଦ୍ର ମଧ୍ୟରେ ବହୁ ଜାହାଜକୁ ଏମାନେ ବିଭିନ୍ନ ଆବଶ୍ୟକୀୟ ପଦାର୍ଥ ଯୋଗାଇବାରେ ନିୟୋଜିତ ହୋଇଥାନ୍ତି। ନମ୍ବର 20, ନାଗପୁର ହିଂସା ମାମଲାରେ ଆଉ 14 ଗିରଫ, ରୁଜୁ ହେଲା ତିନି ନୂଆ ଏଫଆଇଆର୍। ମହାରାଷ୍ଟ୍ର ନାଗପୁରରେ ଚଳିତ ସପ୍ତାହ ପ୍ରାରମ୍ଭରେ ହୋଇଥିବା ହିଂସାକାଣ୍ଡକୁ ନେଇ ପୁଲିସ ଶୁକ୍ରବାର ଆଉ 14 ଜଣଙ୍କୁ ଗିରଫ କରିଛି। ଫଳରେ ଏହି ହିଂସାକୁ ନେଇ ଏପର୍ଯ୍ୟନ୍ତ ଗିରଫ ଲୋକଙ୍କ ସଂଖ୍ୟା 105କୁ ପହଞ୍ଚିଛି। ପୋଲିସ ଅନୁସାରେ ନାଗପୁର ହିଂସାକୁ ନେଇ ଗିରଫ ଲୋକଙ୍କ ମଧ୍ୟରେ 10 ଜଣ କିଶୋର ମଧ୍ୟ ଅଟନ୍ତି। ସୂଚନା ଅନୁସାରେ ହିଂସାକୁ ନେଇ ତିନିଟି ନୂଆ ଏତଲା ମଧ୍ୟ ରୁଜୁ ହୋଇଛି। ନମ୍ବର 21, ଜାମ୍ମୁ କାଶ୍ମୀର ସାଂସଦ ଇଞ୍ଜିନିୟର ରସିଦଙ୍କ ଜାମିନ ଆବେଦନ ଖାରଜ। ଆତଙ୍କବାଦୀ ପାଣ୍ଠି ଯୋଗାଣ ମାମଲାରେ ଦିଲ୍ଲୀର ଏକ କୋର୍ଟ ଶୁକ୍ରବାର ଜମ୍ମୁ କାଶ୍ମୀର ବରମୁଲା ଲୋକସଭା ସାଂସଦ ଇଞ୍ଜିନିୟର ରସିଦଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ 2017 ରସିଦଙ୍କୁ ଏନ୍ଆଇଏ ଗିରଫ କରିଥିଲା। 2019 ଠାରୁ ସେ ତିହାର ଜେଲରେ ଅଛନ୍ତି। ନମ୍ବର 22, 27ରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି। ନାରୀ ନିର୍ଯାତନାକୁ ରୋକିବା ପାଇଁ କଂଗ୍ରେସ ପକ୍ଷରୁ ବିଧାନସଭାକୁ ଘେରାଉ କରାଯିବ। ନାରୀ ନିର୍ଯାତନା ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିବ। ବାରମ୍ବାର କଂଗ୍ରେସର ଦାବିକୁ ସରକାର ଅଗ୍ରାହ୍ୟ କରିବା ପ୍ରତିବାଦରେ ଆସନ୍ତା 27 ତାରିଖ ରାଜ୍ୟ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବାକୁ ନିଷ୍ପତ୍ତି ହୋଇଛି। ତେଣୁ ରାଜ୍ୟର ମହିଳାଙ୍କ ସୁରକ୍ଷା ପାଇଁ ହେଉଥିବା ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ପିସିସି ସଭାପତି ଭକ୍ତଚରଣ ଦାସ ନିବେଦନ କରିଛନ୍ତି। ନମ୍ବର 23, ମୁସଲମାନଙ୍କ ପାଇଁ କୋଟା ଆଣିଲେ କର୍ଣ୍ଣାଟକ ସରକାର। କାଲି କର୍ଣ୍ଣାଟକ ବିଧାନସଭାରେ ମୁସଲମାନଙ୍କ ପାଇଁ ସଂରକ୍ଷଣ ବିଲ୍ ପାସ୍ କରାଇଛନ୍ତି ରାଜ୍ୟ କଂଗ୍ରେସ ସରକାର। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ବାଦ ବି କାଲି କର୍ଣ୍ଣାଟକ ସରକାର ମୁସଲିମମାନଙ୍କୁ ଦେଇଥିବା ପ୍ରତିଶ୍ରୁତିରେ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାରେ 4% ରିଜର୍ଭେସନ ସମ୍ବନ୍ଧିତ ବିଲ୍ ପାସ୍ କରାଇଛନ୍ତି, ଯାହାକୁ ନେଇ ଏବେ ବିରୋଧୀ ବିଜେପି ହଙ୍ଗାମା ସୃଷ୍ଟି କରିଛି। କଂଗ୍ରେସ ସରକାରଙ୍କ ଏପରି ପଦକ୍ଷେପ ଅସାମ୍ବିଧାନିକ ବୋଲି ସମ୍ବୋଧନ କରିଛି। ନମ୍ବର 24, କଳା ପୋଷାକ ପିନ୍ଧି ଘଣ୍ଟ ମହୁରୀ ବଜେଇ ପ୍ରତିବାଦ କଲା କଂଗ୍ରେସ। କାଲି ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲେ କଂଗ୍ରେସ ଏବଂ ବିଜେଡି ସଦସ୍ୟ। ପ୍ରଶ୍ନକାଳରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିବା ବେଳେ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ଘଣ୍ଟା ବଜେଇ ପ୍ରତିବାଦ କରିଥିଲେ। କଂଗ୍ରେସ ସଦସ୍ୟମାନେ କଳା ପୋଷାକ ପିନ୍ଧି ଘଣ୍ଟ, ମହୁରୀ, ବଂଶୀ ବଜେଇ ଗୃହରେ ପ୍ରତିବାଦ କରିଥିଲେ। ଗୃହ ମଧ୍ୟକୁ ଆସି ବାଚସ୍ପତିଙ୍କ ପୋଡିୟମ ଆଗରେ ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇ ଅନନ୍ୟ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସେପଟେ ବିଜେଡି ସଦସ୍ୟମାନେ ବିରୋଧୀଙ୍କୁ ଅଣଦେଖା କରାଯାଉଥିବା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଶେଷରେ ବାଧ୍ୟ ହୋଇ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ କାଲି 7 ଦିନର ନିଲମ୍ବନ ହଟିବା ପରେ ଗୃହକୁ ମୁଣ୍ଡିଆ ମାରି ବିଧାନସଭାକୁ ଫେରିଛନ୍ତି କଂଗ୍ରେସ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନମ୍ବର 25, ଆଜିଠୁ ଫଟାଫଟ କ୍ରିକେଟ ମହାକୁମ୍ଭ, ସୁରକ୍ଷା କାରଣରୁ ବଦଳିଲା ଭେନ୍ୟୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମାର୍ଚ୍ଚ 22ରେ ଆରମ୍ଭ ହେବାକୁ ଯାଉଛି। ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ର କାର୍ଯ୍ୟସୂଚୀରେ ଏକ ପରିବର୍ତ୍ତନ କରାଯାଇଛି। ଏପ୍ରିଲ 6 ତାରିଖରେ କୋଲକାତା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବାର ଥିଲା। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବାର ଥିଲା। ତେବେ ସୁରକ୍ଷା କାରଣରୁ ଏବେ ଏହି ମ୍ୟାଚ୍ ସ୍ଥାନାନ୍ତରିତ କରାଯାଇଛି। ଏବେ ଏହି ମ୍ୟାଚ୍ କୋଲକାତା ପରିବର୍ତ୍ତେ ଗୌହାଟୀରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।